କିନ୍ତୁ ବହୁତ ଦେଶ ବିଦେଶ ବୁଲି ବୁଲି ମଧ୍ୟ କାମ କରିଛୁ। ଦେଶ ବିଦେଶ ବୁଲି କାମ ଫଳଚାର କାମ ସହ ସବୁ ଇତ୍ୟାଦି ଇତ୍ୟାଦି କାମ କେତେ କେତେ କରିଛୁ। ସତ କଥା କହୁଛୁ। ବହୁତ ଦେଶ ବୁଲିକିରି କାମ କରିଛୁ। ବହୁତ ଦେଶ ବୁଲିଛ। ଆରେ କାଇଁ କୋଉ ଦେଶ ବୁଲିଛ ବର୍ଣ୍ଣନା କରି କହିବ ତମେ ଜାଣିପାରୁନ କେତେ କେତେ ଦେଶ ବୁଲିଛି ତାହେଲେ ତା ନାଁ ବର୍ଣ୍ଣନା କରି କହିବାକୁ ପଡ଼ିବ। ଆମେ ଜାଣିଛୁ ପ୍ରକୃତରେ କାମ କରୁଛୁ ଏମିତି। ହଁ ହଉ ତାହେଲେ କହୁଛି ଶୁଣ। ହଁ କୁହ। ଠାକୁର
ବହୁତ ବହୁତ କାମ ଅଛି ସେତିକି ହଁ 4-5 ବର୍ଷ ଲାଗିବ ହଁ ହଉ ତାହେଲେ କି କାମ କରୁଛି ସବୁ କହିବାକୁ ପଡିବ ନହେଲେ ଆମେ ଜାଣିବୁ ହଉ ତାହେଲେ କହୁଛି ଶୁଣ ହଁ ଶୁଣ ସୁଜନ ଦେଇ ରମନ ଆଉ କହିବି ମୋହର ବିନ୍ଧା ରୂପର ହଁ ଶୁଣ ସୁଜନ ଦେଇ ରମନ ଆଉ କହିବି ମୋହର ବିନ୍ଧା ରୂପର ହଁ ମୋ ନାମ ବିଶ୍ୱକର୍ମା ମୋ ନାମ ବିଶ୍ୱକର୍ମା ମୋ ନାମ ବିଶ୍ୱକର୍ମା ଘରେ ନାନା ପ୍ରତିମା ଘରେ ନାନା ପ୍ରତିମା ଆଉ ସିନ୍ଧୁକ ମାନ କରିବାର ହଁ ଖଟୁନି କୁରୁଚି ଖଟ ଅପାର ହଁ ଆଉ ଗରେ ସାବର ଗାଡ଼ି ପାଲିକି ଖଡ଼ ଖଡ଼ି ଓ ପାଲିକି ଖଡ଼ ଖଡ଼ି ଆଉ ଗହଳି ତୁଣ୍ଡରା ଥରୁ ଆସିଲା ବେଳେ ହଁ ଗହଳି ତୁଣ୍ଡରା ଥରୁ ଆସିଲା ବେଳେ ଆଉ ଗରେ ଝୁମୁରା ଗାଡ଼ି ତନ୍ତ ତୁଳ ପାଉଡ଼ି ଓ ତନ୍ତ ତୁଳ ପାଉଡ଼ି ଏ ଖବର ହଉ ମିସ୍ତ୍ରୀ ହଁ ତାର ଘର କାମ ଶିଖିଛ ଆଚ୍ଛା କହୁଥିଲେ ତାର ବହୁତ ଗୁଡ଼ାଏ କାମ ଅଛି ବର୍ତ୍ତମାନ ହାଲକୁ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କଣ ଅଭିଯାନ ଠାକୁର ଗୋଟେ କାଠ ଗୋଟେ ନମ୍ବର ଫାଷ୍ଟ ଗୋଟେ ଗୁଡ଼ାଏ କାମ ଦେବେ ନୂଆ କାମ ହଉଛି ରଙ୍ଗଳ କାମଟା ଆଚ୍ଛା ତାପରେ ପୁଣି କବାଟ ହବ ଗେଟ୍ ହବ ଆଲମାରି ହବ ପାଣି ଜିନିଷ ବହୁତ ଅଛି ଆଚ୍ଛା ରଙ୍ଗ